ଯାହା ହଉ ଦୀର୍ଘ ଦିନ ପରେ ବନ୍ଧୁ ମିଳନ ଟିକେ ଭଲ କିନି ହେଲା ଆଉ। ଇଏ ହଉଛି ମୋ ଛୋଟିଆ ବେଳର ସାଙ୍ଗ, ତାର ଆମର ଫ୍ରେଣ୍ଡସିପ କଥା ଆଜିକୁ 21 ବର୍ଷ ହେଇଗଲାଣି। 2 ଜଣ ଯାକ ବାହାରେ ହଷ୍ଟେଲରେ କି ପଢାପଢି କରେ। ଛୁଟି ଦିନରେ ଘରକୁ ଆସିଲେ କେତେବେଳେ କେମିତି ସମୟ ଟିକେ ବାହାର କରିକି ଏମିତି ସ୍କୁଟି ଧରି ଟିକେ ମାର୍କେଟ ଆଡେ ବୁଲି ଆସେ ଆଉ। ଏଇଟା ହଉଛି ଆମ FM କଲେଜ, ଯେଠିକି ସେ ପଢୁଥିଲା। ସେ ଗାଡିଟା ଟିକେ ଠିଆ କରି ସେ ଭିତରୁ ବୁଲି ଆସିଲା। ଭାବିଲା ସେ ଯିବା ପରେ ଯଦି କଲେଜଟା ଦୁଃଖରେ ଭାଙ୍ଗି ପଡିଥିବ। ତାପରେ ଆମେ ଚାଲୁ ଆମେ ମେନ୍ କାମରେ। ଏଇଟା ପରେ ସେଇ ଦୋକାନ ଯୋଉଠି ସେ ମତେ ସବୁବେଳେ ନେଇକି ଆସେ। ଆଜି ବି ତାର କଣ କେଜାଣି କିଣାକିଣି କରୁଛି ଆଉ ମୁଁ ମୋର ଏପଟ ସେପଟ ହେଇକି ଦୋକାନ ସାରା ଗିରିଗିରି ହେଇକି ସବୁ ବୁଲି ପକେଇଲିଣି। ସତରେ ଯେମିତି ସବୁ ଜିନିଷ କିଣି ପକେଇବି। ଆଉ ଏତିକି ଭିତରେ ଜଣା ପଡିଲା କି ପେଟ ଭିତରେ ମୂଷାମାନେ ସବୁ ଭୋକରେ ହରତାଳ କଲେଣି। ସେଥିପାଇଁ ଡେରି ନ କରିକି ଠୁସାଠୁସି କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଲେ। ମାର୍କେଟ ଆସିକି ଆଉ ମୁହଁ ନ ଖାଇଲେ କଣ ହବ? ଏତେ ସବୁ ଖାଇସାରିଲା ପରେ ବି ମନ ଶାନ୍ତି ହେଲାନି ଯେ ଯାଇକି ଗୋଟେ ଫୁଲ ପ୍ଲେଟ୍ ଗୁପଚୁପ ଅର୍ଡର କରିଦେଲେ। ଆଉ ତାପରେ ତାକୁ କଣ ଖାଇ ହଉଛି ଆଉ ତାକୁ ଆମେ ଏତେ କଷ୍ଟରେ ସାରିଛେ ସେଟା ଆମେ 2 ଜଣ ହିଁ ଜାଣିଛୁ। ଆପଣଙ୍କ ଲାଇଫରେ ଯଦି ଏମିତି କେହି ସାଙ୍ଗ ଅଛନ୍ତି ଯିଏକି ଆଜି ଯାଏଁ ସାଥ ଦେଇଛନ୍ତି କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।